ଧାମନଗର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେପି ନେତା ଅମିତ ଶାହାଙ୍କ ମିଟିଂର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ବିସ୍ଫୋରକ ରୂପ ନେଇଛି। ଏହି ଅଡିଓ ଘୁରି ବୁଲୁଛି ଧାମନଗର ନିର୍ବାଚନ ମଣ୍ଡଳୀରେ। ଏହି ଅଡିଓକୁ ନେଇ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହେଲା ବିଜେପି ଟିମ୍। ଏନେଇ ଏତଲାବି ଦାୟର ହୋଇଛି, ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଛି ବିଜେପି ଟିମ୍। ଦେଶର ଗୃହମନ୍ତ୍ରୀଙ୍କୁ ନେଇ ଏଭଳି ମିଥ୍ୟା ଅପପ୍ରଚାର, ଧର୍ତ୍ତବ୍ୟ ଅପରାଧ ଓ ଏନେଇ ଆଇନଗତ ପଦକ୍ଷେପ ନେବାକୁ ବିଜେପି ଦାବି କରିଛି। ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଧାମନଗର ନିର୍ବାଚନ ମଣ୍ଡଳୀର, ତାଙ୍କର କୁଆଡ଼େ ଗୋଟେ ସିକ୍ରେଟ ମିଟିଂ ହୋଇଥିଲା ବୋଲି, ଗୋଟେ ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି ବୋଲି ଜଣେ ସାମ୍ବାଦିକଙ୍କ ଭଏସ୍ରେ ଗୋଟେ ଭିଡ଼ିଓ ଅଡ଼ିଓ କ୍ଲିପ୍ ଚାରିଆଡ଼େ ବୁଲୁଛି। ଏଭଳି ମିଟିଂ ତ ଅସତ୍ୟ, କିନ୍ତୁ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଇଏ ନିର୍ବାଚନକୁ ଟାଣିବା ଏବଂ ମିଥ୍ୟା ଅଡ଼ିଓ ସିଡ଼ି ଏବଂ ଭିଡ଼ିଓ ସିଡ଼ି ରଚନା କରିବା ଏକ ଧର୍ତ୍ତବ୍ୟ ଅପରାଧ। ଆପଣମାନେ ଜାଣିଥିବେ ଆଇଟି ଆକ୍ଟ ଏବଂ ଇଣ୍ଡିଆନ୍ ପେନାଲ୍ କୋଡ଼୍ର ଅନେକ ଦଫାରେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଭାରତବର୍ଷର ଗୃହମନ୍ତ୍ରୀଙ୍କୁ ଜାଣିଶୁଣି ବିବାଦ ଭିତରକୁ ଠେଲିବା ଏକ ସାଂଘାତିକ ଅପରାଧ, ତେଣୁ ଆମେ ସାଇବର ଥାନାରେ ଏତଲା ଦେଇଛୁ। ଏବଂ ଯେହେତୁ ଏଇଟା ଗୋଟେ ମୁକ୍ତ ଏବଂ ଅବାଧ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଚିଫ୍ ଇଲେକ୍ଟୋରାଲ ଅଫିସର ତୁରନ୍ତ ଡିଜି ଏବଂ ଆଡ଼ିସନାଲ ଡିଜି କ୍ରାଇମ୍ ବ୍ରାଞ୍ଚଙ୍କ ସହିତ କଥାବାର୍ତ୍ତା କରି ଆଇନ ଅନୁମୋଦିତ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ। ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ମୁହା ଧାମନଗର, ଉପନିର୍ବାଚନରେ ବିଜେଡି ହାରେ ନାହିଁକୁ ଶକ୍ତ ଚ୍ୟାଲେଞ୍ଜ। ଏଥର ବିଫଳ ହୋଇଛି ବିଜେଡିରେ ଉପନିର୍ବାଚନରେ କେହି ବିଦ୍ରୋହୀ ଠିଆ ହୁଅନ୍ତି ନାହିଁ ଥିଓରି। ରାଜୁ ଦାସ ମୈଦାନରେ ବିଜେଡି ଭୋଟ ବିଭାଜନ ପାଇଁ ସାଜିଛନ୍ତି ବଡ଼ ଆହ୍ୱାନ। ଅପରପକ୍ଷରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ସହିତ ଅନୁକମ୍ପା। ବିଜେଡିର ମୂଳ ଭୋଟ ବ୍ୟାଙ୍କ ଏସ୍ଏଚ୍ଜି ଓ ମହିଳା ଅନୁକମ୍ପା ଝଡ଼ରେ ବିଜେଡିର ମହିଳା ଭିତ୍ତିଭୂମି ଦୋହଲିବା ଅବସ୍ଥାରେ ସ୍ଥାନୀୟ ଅଳ୍ପ ସଂଖ୍ୟକ ଭୋଟରଙ୍କ ରହିଛି ଗୁରୁତ୍ୱ। ବିଦ୍ରୋହୀ ରାଜୁ ଦାସଙ୍କର ରହିଛି ଏହି ବର୍ଗର ଲୋକଙ୍କ ସହିତ ଭଲ ସମ୍ପର୍କ। ଆସନ୍ନ ଆହ୍ୱାନକୁ ସାମ୍ନା କରିବା ପାଇଁ ବିଜେଡିର ଡାଟା ଟ୍ରିକ୍ସ ଡିପାର୍ଟମେଣ୍ଟ ଆସିଲା କି ସାମ୍ନାକୁ। ଏବେ ଗ୍ରୁପ୍ କଲ୍ରେ ଓ ହ୍ୱାଟ୍ସଆପ୍ରେ ଘୁରୁଛି ଅଡିଓ ମେସେଜ। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କର ବିଜେପି ନେତା ଅମିତ ଶାହାଙ୍କ ସହ ମିଟିଂର ଏକ ଭିଡିଓ କ୍ଲିପ୍ ଭାଇରାଲ, ବିସ୍ଫୋରକ ରୂପ ନେଉଛି। ଧାମନଗର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେପି ନେତା ଅମିତ ଶାହାଙ୍କ ମିଟିଂର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ବିସ୍ଫୋରକ ରୂପ ନେଇଛି। ସୋସିଆଲ ମିଡିଆରେ କ୍ୟାମ୍ପେନ୍, ଏହା ବିଜେଡି ଆଇଟି ସେଲ୍ର ଏକ ଯୋଜନାବଦ୍ଧ କଲ୍। ସତ ହୋଇଥିଲେ ସାଂଘାତିକ, ବିଜେଡି ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସଙ୍କ ଭୋଟ ବିଭାଜନ ହୋଇଛି କି ଚିନ୍ତାର କାରଣ। ମୈଦାନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ଜୋରଦାର ଟକ୍କର, ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ସହ ଅମିତ ଶାହାଙ୍କ ସମ୍ପର୍କ କହି ଭୋଟରଙ୍କୁ ବାଟବଣା କରିବାକୁ ଚାହୁଁଛି କି ବିଜେଡିର ଡାଟା ଟ୍ରିକ୍ସ ଡିପାର୍ଟମେଣ୍ଟ। ଅମିତ ଶାହା କେବଳ ବିଜେପି ନେତା ନୁହନ୍ତି, ଦେଶର ଗୃହମନ୍ତ୍ରୀ। ଗୃହମନ୍ତ୍ରୀଙ୍କ ନାଁରେ ଏପରି ଅଡିଓ କଲ୍ର ହେବ କି ତଦନ୍ତ? କିଏ ରେକର୍ଡ କଲା, କେଉଁଠି ରେକର୍ଡ କଲା, କେଉଁ ନମ୍ବରରୁ ଗ୍ରୁପ୍ କଲ୍ ହେଲା, କାହା ହ୍ୱାଟ୍ସଆପ୍ରୁ ଏହାକୁ ଘୁରାଇ ବୁଲାଇବାକୁ ଚେଷ୍ଟା କରାଗଲା। ଏବେ ନିର୍ବାଚନ କମିଶନ ସର୍ଭେ ସର୍ଭା, ଚାହିଁଲେ ଓଡ଼ିଶାର ସିଇଓ କରିପାରିବେ ତତ୍କ୍ଷଣାତ୍ ତଦନ୍ତ, ବାହାରି ପାରିବ ତ ସତ। ଧାମନଗରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।